ଗାୟତ୍ରୀ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଏ ବର୍ଷ ଦୋଳ ଦଶମୀ ଗୁରୁବାର ପଡ଼ୁଥିବାରୁ ଆମର ସୁଦଶା ବ୍ରତ ପାଳନ କରାଯାଉଛି। ମୁଁ ମଧ୍ୟ କରୁଛି, ଆପଣମାନେ ମଧ୍ୟ କରୁଥିବେ। ଆଉ ସୁଦଶା ବ୍ରତ କରିବାର ଅର୍ଥ ମା ମହାଲକ୍ଷ୍ମୀଙ୍କର ଇଏ ହେଲା ପ୍ରିୟ ବ୍ରତ। ଆଜି ଚଣ୍ଡାଳୁଣୀ, ଶ୍ରୀୟା ଚଣ୍ଡାଳୁଣୀ, ଯିଏକି ମାନେ ଅମର ବର ପାଇଁ ମଧ୍ୟ ଆଶା ରଖିଥିଲା, ଆଉ ତାକୁ ଚାରି ଯୁଗର ବର ଦେଇ ମା ତାକୁ ଧନ ଧାନ୍ୟରେ ପୂର୍ଣ୍ଣ କରିଥିଲେ। ପୁତ୍ର ପ୍ରପୁତ୍ରରେ ସେ ଭରପୁର ହୋଇଯାଇଥିଲା। ତ ସେ ବ୍ରତର ମହିମା ବା ବହୁତ କିଛି ଅଛି। ସୁଦଶା କେମିତି ଆମର ସୁଦଶା ବ୍ରତ କରିବା ଦରକାର, ଯଦି ଆମେ ନ କରୁଛେ ତା'ର ଅର୍ଥ କ'ଣ? ଆମକୁ ଦୁର୍ଦ୍ଦଶା ପଡ଼େ। ମାଆଙ୍କୁ ଆମେ କେମିତି ଭଲରେ ମାଆଙ୍କୁ ପୂଜା କରିବା, ମାଆଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ କରିବା, ଆମେ ସେଥିପାଇଁ ଏ ବ୍ରତଟି ମା ଲକ୍ଷ୍ମୀ ଭାରି ପରିଷ୍କୃତ ଏବଂ ତାଙ୍କର ଆମ ଘର ଚାରିକଡ଼ ପାଖରୁ ମାନେ ବାହାର ଭିତର ଆଉ ନିଜେ ମଧ୍ୟ ପରିଷ୍କୃତ ହୋଇ ରହିବା ଉଚିତ। ଆଉ ଶୁଚି ପରିଷ୍କାର ହେଇ ରହିଲେ ମାଆଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଆଉ ସେଥିପାଇଁ ଆମେ ସମସ୍ତେ ଏ ବ୍ରତଟିକି ହସ ଖୁସିରେ ପାଳନ କରିବା। ଆଉ ସକାଳୁ ଉଠି ଯେମିତି ଗୋମୟରେ ଆମେ ଘର ଦ୍ୱାର ଲିପିବା,